ଓକିଲ ମୁଁ ଡାହାଣୀ ସହିତ ରହିବେ ଦୁଇ ପଇସା ଦରକାର ଇଏ ମୋତେ ଘର ସବୁ କାମ କରାଉଛି ଓକିଲ ବାବୁ ଇଏ ବାଡ଼ିପଡ଼ା କଥା ଶୁଣନ୍ତୁ ଇଏ ବାଡ଼ିପଡ଼ା ଯାଇକି ପର ସ୍ତ୍ରୀକି ଲାଳେଇବ ମୁଁ କ'ଣ ଅନେକ ବସିଥିବି ନା ଦେଖୁଥିବି ଡେଲି ଡେଲି ଦେଖି ଦେଖି ମୋ ମୁଣ୍ଡ କିଛି କାମ ଦେଉନି ବାଡ଼ିପଡ଼ା ଯାଉଛି ୟା ତଣ୍ଟି ଚିପିକି ମାରିଦିଅନ୍ତୁ କ'ଣ କରିବି ମୋତେ ବି ଡିଭୋର୍ସ ଦରକାର ଯାହା କରିବାକୁ କରନ୍ତୁ ମୋର କିନ୍ତୁ ଡିଭୋର୍ସ ଦରକାର ପଛପଟ କଣ ଅଛି ତୁ ଭାବୁଛୁ ବୋଟେ ଉଠା ମାରି ଖସି ଯିବୁ ଆବେ ବୁଢା ପଛକୁ ଯାଏ ଟିକେ ମୁଁ ଆଜି ପଛକୁ ଦେଖିବି ତୁ ପଛକୁ ଦେଖିବୁ ତୋର ବହୁତ ବୁଦ୍ଧି ଅଛି ମୋ ଠାରୁ ସେଟା ମୋ ଭଳିଆ ବୁଦ୍ଧି ଦୁନିଆରେ କେହି ନା ହେଲିକପ୍ଟର କଳା ଦଳରା ହେଲିକପ୍ଟର ଦୁନିଆରେ ହେଲିକପ୍ଟର କଣ ଟାୟାର ବି ଗଡ଼େଇବିନି ରେ ବାପା ବଞ୍ଚାଣି ଏକ୍ସଟ୍ରିମଲି ସରି କନ୍ଦି ବାବୁ ନିଜେ କହିଥିଲ ମତେ ସାହାଯ୍ୟ ନ କରିବା ବାପ।